ପିଜିକି ଆସିବା ଏତେ ବଡ଼ ଭୁଲ ହେଇଗଲା, ମୁଁ ଆଉ କ'ଣ ହିଁ କହିବି। ବାସ୍, ଖାଲି ହଇରାଣ ଉପରେ ହଇରାଣ ହିଁ ହେଇ ଚାଲିଛି। ମାଲିକେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ସକାଳୁ ଉଠିଲା ବେଳକୁ ବହୁତ ଜୋରସେ ବର୍ଷା ହେଉଥିଲା। ଦେନ୍ ମୁଁ ଚାଲିଗଲି ନିଜର ନିତ୍ୟକର୍ମ ସାରିବା ପାଇଁ। ଟିଫିନ୍ ରେଡ଼ି କରି, ଖାଇ ପିଇ ବାହାରିକି ପଳେଇ ଆସିଥିଲି କଲେଜ। ଆଉ ବହୁତ ଜୋରସେ ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଆଉ ମୋ ସାଙ୍ଗ ଆମେ ଛତା ଧରିକି ପଳେଇ ଆସିଥିଲୁ। ଦେନ୍ ଧୀରେ ଧୀରେ ଷ୍ଟେପ୍ ପକେଇକି ପହଞ୍ଚି ଗଲୁ କ୍ଲାସରୁମ୍ରେ ଆସିକି। ତ ସାର୍ ବି ଆସିଯାଇଥିଲେ, କ୍ଲାସ୍ ଷ୍ଟାର୍ଟ ହେବାକୁ ବସିଥିଲା। ବଟ୍ ଆମେ ଟାଇମ୍ରେ ଥିଲୁ, ଆମେ କେବେ ଲେଟ୍ ହଉନା। ତ ଆମେ ଆସିକି କ୍ଲାସରୁମ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲୁ। ଆଉ ଏଠି ମୁଁ ମୋ ସାଙ୍ଗକୁ କହୁଥିଲି, "ହାଇ କୁହ।" କ୍ଲାସ୍ ସବୁ ସାରିଲା ପରେ ବହୁତ ଜୋରସେ ଭୋକ ଲାଗିଯାଇଥିଲା, ତ ସେଥିପାଇଁ ଆମେ ବସି ପଡ଼ିଲୁ ଦି ସାଙ୍ଗ ଖାଇବା ପାଇଁ। କ୍ଲାସ୍ ସାରିକି ଆସିଗଲି ରୁମ୍କୁ। ଆଉ ବାସନ କିଛି ସକାଳର ପଡ଼ିଥିଲା ଆଉ ମୋ ବେଡ୍ ଏମିତି ଅସଜଡ଼ା ହେଇଥିଲା। ବାସନ ଧୋଇକି, ବେଡ୍ ଫେଡ୍ ସଜାଡ଼ିକି ଜଷ୍ଟ ମୁଁ ଟିକେ ଶୋଇବାକୁ ଆସିଲା ବେଳକୁ ହିଁ ଲାଇନ୍ କଟିଗଲା। ଗୋଟେ ଜିନିଷ ବୁଝିପାରେନି, ଜଟଣୀରେ ଏତେ ପାୱାର କଟ୍ କ'ଣ ପାଇଁ ହୁଏ? ମୁଁ ୱାନ୍ ଇୟର୍ ପାଖାପାଖି ହେଲାଣି ମୁଁ ଆସିକି ଜଟଣୀରେ ରହୁଛି, ବଟ୍ ଏତେ ପାୱାର କଟ୍, ଆମର ସେପଟ ପୁରୀରେ ଏତେ ପାୱାର କଟ୍ ହୁଏନି। ହଁ, ରଥଯାତ୍ରା ଟାଇମ୍ରେ ବହୁତ ହି ପାୱାର କଟ୍ ହୁଏ, ବଟ୍ ନର୍ମାଲ୍ ଡେଜ୍ରେ ଏତେ ପାୱାର କଟ୍ ହୁଏନି। ଏଠି କ'ଣ ପାଇଁ ଏତେ ପାୱାର କଟ୍ ହେଉଛି, ମୁଁ ବି କିଛି ବୁଝିପାରୁନି। ତ ଯଦି ଯେଉଁମାନେ ସବୁ ଜଟଣୀରୁ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ଯଦି ଜାଣିଛନ୍ତି କ'ଣ ପାଇଁ ଏତେ ପାୱାର କଟ୍ ହେଉଛି, ଟିକେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇବେ। ତ ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ କେମିତି ମୋ ବେଳା ଖରାପ ଥିଲା। ମୁଁ ସକାଳୁ କଲେଜ ପଳେଇଥିଲି, ଆସିଲା ବେଳକୁ ସବୁ ଘର ଦ୍ୱାର ସଜାଡ଼ିକି ଶୋଇବାକୁ ଗଲା ବେଳକୁ ଠିକ୍ ଟାଇମ୍ରେ ଲାଇନ୍ କଟିଗଲା। ଆଜି ଠିକ୍ ସେଇଆ ହିଁ ହେଲା, ପୁଣି ହିଁ ଲାଇନ୍ କଟିଗଲା। ଯାହା ଯେମିତି ସନ୍ଧ୍ୟାବେଳଟା ବହୁତ କଷ୍ଟରେ କାଟିଲି। ତାପରେ ବହୁତ ଜୋରସେ ଭୋକ କରୁଥିଲା, ତ ମୁଁ ରାମେନ୍ ବନେଇକି ଖାଇଥିଲି। ତ ଆପଣମାନେ ଜାଣନ୍ତି, ମୋର ଅଲ୍ ଟାଇମ୍ ଫେଭରେଟ୍ ରାମେନ୍। ଆଉ ମୁଁ ସବୁବେଳେ ସ୍ନାକ୍ସରେ ରାମେନ୍ ହିଁ ପ୍ରାୟ ଟାଇମ୍ରେ ଖାଏ। ଜାଣିଛି ଏଇଟା ଅନହେଲ୍ଦି, ବଟ୍ ମୋତେ ବହୁତ ହି ବଢ଼ିଆ ଲାଗେ ରାମେନ୍। ତ ସେଥିପାଇଁ ମୋତେ ଇଜି ବି ଲାଗେ ଆଉ କ୍ୱିକ୍ ବି ତିଆରି ହେଇଯାଏ, ତ ସେଥିପାଇଁ ବନେଇ ଦେଇଥିଲି। ମୁଁ ପ୍ୟାକିଂ କରିବା ପାଇଁ ପଳେଇ ଆସିଥିଲି, because ମୋତେ କାଲି ଜଟଣୀରୁ ପୁରୀ ପୁଣି ଟ୍ରାଭେଲ୍ କରିବାର ଥିଲା because of Rath Yatra. ତ ମୁଁ କେମିତି ରଥକୁ ମିସ୍ କରିପାରିବି? ତ ସେଥିପାଇଁ ମୁଁ ପ୍ୟାକିଂ କରିବା ରାତିରେ ହିଁ ଷ୍ଟାର୍ଟ କରିଦେଇଥିଲି। ପ୍ରିଭିୟସ୍ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ପର୍ସଟା ମୋତେ ଯେଉଁଟା କୋଷ୍ଟ ପଡ଼ିଥିଲା 4999, ମାନେ 5000 ମୋତେ ପଡ଼ିଥିଲା। ତ ଆପଣ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ତ ୟାକୁ ପୁରୀ ନେଇକି ବିଲକୁଲ ବି ଟ୍ରାଭେଲ୍ କରୁନଥିଲି, because ମୁଁ ରଥଯାତ୍ରା ୟାକୁ ନେଇଥାନ୍ତି, because ୟାର ଦେଖୁଥିବେ, ଉପର ଟିକେ ହ୍ୱାଇଟ୍ ପାର୍ଟ ଅଛି, ତ ଯେଉଁଟାକି ନଷ୍ଟ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଅକେଜନାଲି ୟୁଜ୍ କରିବି ବୋଲି ପର୍ସଟା ଆଣିଥିଲି। ତ କେମିତି ଲାଗୁଛି, ଆପଣମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ୟାକିଂ ପତ୍ର ସବୁ ସାରିଲା ପରେ ଆସିଯାଇଥିଲି ଟିକେ ଶୋଇବା ପାଇଁ, ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।